ସାର୍ ଗୋଟେ ପିଲା ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ତ କିଛି ତାର ଯଦି ଡ୍ରିମ୍ସ ଥିବ କିଛି କରିବା ପାଇଁ ତ ତା ପାଖରେ ଟିଉସନ୍ ଦରକାର କି କୋଚିଂ ଦରକାର ସେଲ୍ଫ ଷ୍ଟଡି ଦରକାର ତା ପାଇଁ ତ କିଛି ରିକ୍ୱାୟାରମେଣ୍ଟ ଦରକାର ନା ତ ମାନେ ତା ପାଖରେ ବୁକ୍ ବି ଥିବା ଦରକାର କି କୋଚିଂ କରିବା ଦରକାର ଟିଉସନ୍ ବି କରିବା ଦରକାର ସେଲ୍ଫ ଷ୍ଟଡି ପାଇଁ ତ ନିହାତି ବୁକ୍ ସବୁକିଛି ରିକ୍ୱାୟାରମେଣ୍ଟ ଦରକାର ତ ତା ପାଖରେ ଯଦି ସେତିକି ରିକ୍ୱାୟାରମେଣ୍ଟ ନଥିବ ଆଉ ତାଙ୍କ ଫ୍ୟାମିଲି ସେମିତି ସିଚୁଏସନ୍ ହୋଇଥିବ ତାପରେ ହେଉଛି କୋଚିଂ କରିବା ପାଇଁ ଯଦି ତା'ର ଏନ୍ଭାରନମେଣ୍ଟରେ ଯଦି କିଛି କୋଚିଂ ସେଣ୍ଟର ନଥିବ ଭଲ ସେ ଟିକେ ଦୂରରେ ଥିବ ତ ତା ପାଇଁ ନିହାତି ରହିବା ପାଇଁ ମେସ୍ ଦରକାର ତା ପାଇଁ ପଇସା ଦରକାର ସବୁକିଛି ଦରକାର ତା ପାଖରେ ଯଦି ସେତିକି ରିକ୍ୱାୟାରମେଣ୍ଟ ନଥିବ ତ କିନ୍ତୁ ତାକୁ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଥିବ ଆଉ ତାକୁ ସେ ସକ୍ସେସଫୁଲ୍ ହେବା ପାଇଁ ନିହାତି ଦରକାର ତ ସେ କେସ୍ରେ ସିଏ କେମିତି ସକ୍ସେସଫୁଲ୍ ହୋଇପାରିବ ତାଙ୍କ କୋଶ୍ଚିନ୍କୁ ମୁଁ ଆଉଥରେ ସମରାଇଜ୍ କରୁଛି ଗୋଟେ ଲୋକ ପାଖରେ ଯଦି ସାଧନ ନାହିଁ ବହି ନାହିଁ ତା ପାଖରେ ପଇସା ନାହିଁ ତା ପାଖରେ ସେ ଡିଷ୍ଟାନ୍ସ ରିମୋଟ୍ ଏରିଆରେ ରହୁଛି ତାକୁ କୋଚିଂ ସେଣ୍ଟର ପାଖରେ ପହଞ୍ଚିବାର କ୍ଷମତା ନାହିଁ ତାହେଲେ ସିଏ ଗୋଟେ କୋଚିଂ ମିନ୍ସ ସିଏ ଗୋଟେ ତା'ର ଇଚ୍ଛାଶକ୍ତି ଥାଇକି ମଧ୍ୟ ସେ କେମିତି କ୍ୱାଲିଫାଏ କରିବ ହେଲା ମୋତେ କୁହ ଯେଉଁମାନେ ଆଏସ୍ ଓଏସ୍ ସବୁ ହେଉଛନ୍ତି ସମସ୍ତେ କ'ଣ ପ୍ରଫେସନାଲ୍ କୋଚିଂ ସେଣ୍ଟରରେ ଯାଇକି ପଢ଼ିକି ହେଉଛନ୍ତି ତୁମେ ଦେଖୁଥିବ ଏକ୍ଜାମ୍ପଲ୍ ଅଛି ମୁଁ ତ କହୁନି ୟୁଟ୍ୟୁବ୍ରେ କହୁଛି କାହିଁକି ସେମାନେ ତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ୍ କରିପାରିଥାନ୍ତେ ସେମାନେ ପୁଅର ଫ୍ୟାମିଲିରୁ ଥାଇକି ବି କେମିତି କରୁଛନ୍ତି ୱିଦାଉଟ୍ ଏନି ସାଧନ ସେମାନେ କେମିତି କରୁଛନ୍ତି ଥିବା କହିଲେ ଇଚ୍ଛା ଶକ୍ତି ତା'ର ଅଛି କିନ୍ତୁ ତା'ପରେ ବି ହେଇପାରୁନି କେଉଁ ଫ୍ୟାକ୍ଟର୍ଟା ତାକୁ ମୋଟିଭେଟ୍ କରୁଛି କରିବା ପାଇଁ ତା'ର ରାଇଟ୍ ଭିଜନ୍ ଇଚ୍ଛାଟା ପରେ ଆସେ ଆଉ ଯେପର୍ଯ୍ୟନ୍ତ ଗୋଲ୍ ଷ୍ଟ୍ରଙ୍ଗ୍ ନାହିଁ ସେପର୍ଯ୍ୟନ୍ତ ତା'ର ଇଚ୍ଛାର କିଛି ମୂଲ୍ୟ ନାହିଁ ଷ୍ଟ୍ରଙ୍ଗ୍ ଗୋଲ୍ ଦେନ୍ ଆସେ ୱିଲ୍ ପାୱାର୍ ଷ୍ଟ୍ରଙ୍ଗ୍ ଗୋଲ୍ ମାନେ ସନ୍ଦୀପ ମହେଶ୍ୱରୀ ଭାଷାରେ ବର୍ଣ୍ଣିଂ ଡିଜାୟର୍ ସେ ଜିନିଷକୁ ପାଇବାର ଆଗ୍ରହ ଆଉ ଚାହା କେତେ ହ୍ୱେନ୍ ଦେର୍ ଇଜ୍ ଏ ଭିଜନ୍ ୟୁ ୱିଲ୍ ଫାଇଣ୍ଡ ଏଭ୍ରି ରିଜନ୍ ଟୁ ଗେଟ୍ ଇଟ୍ ସ୍ୱପ୍ନ ଅଛି ତ କାରଣ ଅଛି ଆଉ କାରଣ ଅଛି ତ ସମାଧାନ ଅଛି ତ ବାସ୍ ତୁମକୁ ସ୍ୱପ୍ନର ସାଇଜ୍ ବଡ଼ କରିବାର ଅଛି ହ୍ୱେନ୍ ଏଭର୍ ୟୁର୍ ଦ ସାଇଜ୍ ଅଫ୍ ଡ୍ରିମ୍ ଇଜ୍ ବିଗ୍ ଦେନ୍ ଦ ସାଇଜ୍ ଅଫ୍ ଆକ୍ସନ୍ ଇଜ୍ ବିଗ୍ ହ୍ୱେନ୍ ଦ ସାଇଜ୍ ଅଫ୍ ଡ୍ରିମ୍ ଇଜ୍ ସ୍ମଲ୍ ଦେନ୍ ଦ ଆକ୍ସନ୍ ଇଜ୍ ଭେରି ଭେରି ସ୍ମଲ୍ ଜୀବନ ଲାଥ ମାରେ ବୁଝୁଛି ମୁଁ ଗୋଟେ ଇନ୍ସିଡେଣ୍ଟସ୍ କହୁଛି ମୋର ବ୍ରହ୍ମପୁରରେ ହୋଇଥିଲା CGL ଏକ୍ଜାମ୍ ଥିଲା ଇନ୍ ଦ ଇୟର୍ 2012 ହେଲା ଡେଟ୍ କହିଦେଉଛି କାରଣ କିଛିଟା ଡେଟ୍ ଭୁଲି ନ ଭୁଲିବା ଭଲ କିଛିଟା ଡେଟ୍ ମିନ୍ସ କିଛିଟା ଇୟର୍ ନ ଭୁଲିବା ଭଲ 2012 CGL ଏକ୍ଜାମ୍ ଦେବା ପାଇଁ ଯାଇଥିଲି ବ୍ରହ୍ମପୁର କ'ଣ ହେଇଥିଲା ଅନଫର୍ଚୁନେଟ୍ଲି ସବୁ ପିଲା ଯେଉଁମାନେ ଭୁବନେଶ୍ୱରରେ ଆପ୍ଲାଏ କରିଥିଲେ ତାଙ୍କର ସବୁ ପଡ଼ିଯାଇଥିଲା ହେଉଛି ଏକ୍ଜାମ୍ ବ୍ରହ୍ମପୁରରେ ହେଲା ଏକ୍ଜାମ୍ ସରିଲା ତ ଏକ୍ଜାମ୍ ସରିବ ତ ସବୁ ପିଲାମାନେ ଟ୍ରେନ୍ରେ ହିଁ ଆସିବେ ଭୁବନେଶ୍ୱର ଯେତେବେଳକୁ ଆମେ ପହଞ୍ଚିଲୁ ରେଲୱେ ଷ୍ଟେସନ୍ ବାହାରୁ ହିଁ ପୁରା ଭିଡ଼ ମାନେ ଭିତରକୁ କରିନୁ ଷ୍ଟେସନ୍ ବାହାରୁ ହିଁ ପୁରା ମାନେ ଯେମିତି କ'ଣ କହିଲ ମାନେ ଯେମିତି ମେଳା ଲାଗିଛି ଏତିକି ଭିଡ଼ ଫର୍ଚୁନେଟ୍ଲି ଟିକେଟ୍ ତ ମିଳିଯିବ ଲମ୍ବା ଲାଇନ୍ରେ ଗୋଟେ ଘଣ୍ଟା ଠିଆ ହେଇକି ଟିକେଟ୍ ତ ମିଳିଗଲା କିନ୍ତୁ ଟ୍ରେନ୍ରେ ଚଢ଼ିବୁ କେମିତି ବୁଝୁଛି ଆଉ ଦୁଇଟା ଟ୍ରେନ୍ ଛାଡ଼ିଲୁ ଚଢ଼ି ହେଲାନି ବୋଲି ଆଉ ଲାଷ୍ଟ ଟ୍ରେନ୍ ଯେଉଁଟା ଥିଲା ତାପରେ ଆଉ ଟ୍ରେନ୍ ନଥିଲା ତାପରେ ନେକ୍ସଟ ଟ୍ରେନ୍ ଥିଲା ରାତି 12ଟା ତ ୱେଟ୍ ବି କରିହେବନି ଆଉ ସେତେବେଳେ ଷ୍ଟୁଡ଼େଣ୍ଟ ଥିଲୁ 300 ଟଙ୍କା ବି ମାନେ ଦେଇକି ଗୋଟେ ହୋଟେଲ୍ରେ ରହିବାର କ୍ଷମତା ବି ନଥିଲା ଏତେ ପୁଅର ହେଲା ଷ୍ଟୁଡ଼େଣ୍ଟ ଲାଇଫ୍ରେ 300 ଟଙ୍କା ଦେଇକି କେଉଁଠି ତୁମେ ରହିପାରିବ ସେତେବେଳର କଥା 2012 କଥା କହୁଛି 300 ଟଙ୍କା ବହୁତ ଅଧିକ ହେଲା ସୋ କ'ଣ କରିବା ଚଢ଼ିବାକୁ ତ ପଡ଼ିବ ତ ଯେତେବେଳକୁ ଜେନେରାଲ୍ ବଗିରେ କି ସ୍ଲିପର୍ କୋଚ୍ରେ ଚଢ଼ିବାକୁ ମିଳିଲାନି ଆମେ ଫାଇନାଲି ବାଧ୍ୟ ହେଇକି ଆମେ ସାଙ୍ଗମାନେ ମିଶିକି ଡିସାଇଡ଼୍ କଲୁ ଚାଲ AC ବଗିରେ ଚଢ଼ିବା ଯାହା ହେବ ହେବ ଠିକ୍ ଅଛି AC ବଗିରେ ଚଢ଼ିଗଲୁ ତ AC ବଗିରେ ଯେତେବେଳେ ଚଢ଼ିଲୁ ସେଇଠି କିଛିଟା ବଦମାସ ଲୋକ ଥିଲେ ସେମାନେ କ'ଣ କଲେ ନା ସେଇଠି ଯାଇକି TCକୁ ଯାଇକି କମ୍ପ୍ଲେନ୍ କରିଦେଲେ ଯେ ଏଇଠି ହେଉଛି ଷ୍ଟୁଡ଼େଣ୍ଟ ସବୁ ଚଢ଼ିଛନ୍ତି ଜେନେରାଲି AC ବଗି ହେଉଛି ବାହାର ପିଲାଙ୍କ ପାଇଁ ଆଲାଉଡ୍ ନଥାଏ ତ ଆମେ ବାଧ୍ୟ ହେଇକି ଚଢ଼ିଛୁ TC ଆସିକି ପଚାରିଲା ଟିକେଟ୍ ଦେଖାଅ ମୁଁ କହିଲି ଟିକେଟ୍ ନାହିଁ ଟିକେଟ୍ କରିନୁ କହିଲା 500 ଟଙ୍କା ଫାଇନ୍ ଲାଗିବ ମୁଁ ସାଙ୍ଗକୁ କହିଲି ଛୁଆ 200 ଟଙ୍କା ଦେଇକି ରହିଯାଇଥିଲେ ହେଇଥାନ୍ତା ବି 500 ଟଙ୍କା ଫାଇନ୍ ଦେବା ବଦଳରେ ମୁଁ କହିଲି ଭାଇ ଆମ ପାଖରେ ଫାଇନ୍ ନାହିଁ 10 ଟଙ୍କା ଅଛି ନେବ ଯଦି ନିଅ ବୁଝିହେଉଛି ମୋର ମନେ ଅଛି ଆଜିର ଡେଟ୍ରେ ମୁଁ ଓପନ୍ଲି ଡିକ୍ଲାରିଂ ଏଇଠୁ ମୋତେ ଧରିଲା ହେଲା ଧରିକି କ'ଣ କଲା ନା ଯେଉଁ AC ୱାଗନ୍ ଭିତରୁ ଯେଉଁ ବାଥରୁମ୍ ଆଡ଼କୁ ପେଲିଦେଲା କହିଲା ନେକ୍ସଟ ଷ୍ଟପେଜ୍ରେ ଓହ୍ଲେଇ ପଡ଼ିବୁ ଠିକ୍ ଅଛି ଇଚ୍ଛା ହେଉଥିଲା ଯାଇକି ରପାଟ୍ କି ଗୋଟେ ଲଗାଇବା ପାଇଁ କିନ୍ତୁ କଣ୍ଟ୍ରୋଲ୍ କଲି ନା ଜୀବନରେ ଆଉ କେବେ ବି ଟ୍ରେନ୍ରେ ଚଢ଼ିବିନି ଏହା ପରେ ଏମିତି ମୋର ନିଜର ଲାଇଫଷ୍ଟାଇଲ୍ ବନେଇବି ଯେମିତି ମୋତେ ଜୀବନରେ କେବେ ଟ୍ରେନ୍ରେ ଚଢ଼ିବାର ନବତ ଆସିବନି ଦିସ୍ ଇଜ୍ ଦ ଡେଟ୍ 2012
2022 है ओडिशा भितर जुआडे जाए निज कार जाए ओडिशा बाहर को जुआडे जाए तो फ्लाइट रे जाए बिना फ्लाइट रे मु कुआडे जाए इवन जदि गोटे डिस्टेंस को जीवार थो तीनटा कनेक्टिंग फ्लाइट मु थरे चेंज करछि तीनटा कनेक्टिंग फ्लाइट एठू दिल्ली दिल्ली रु बेंगलोर बेंगलोर रु पुनी गोटे तीनटा फ्लाइट चेंज करछि किंतु आई हैव नॉट टेकन एनी ट्रेन फ्रॉम दैट डे बुझुछ ना बस ने भी ना ट्रेन ने भी वल्नरेबल लाइफ बंचिवार नाही आगर मु तो बस रे जाए भिड़ थाए मते भिड़ रे सफोकेशन थाए सपोज मु बसी गोटे लोकटे आसी ठेसी होउची लदी होउची इरिटेट करे ना मते इरिटेट करे माने डेफिनेटली तुमको भी इरिटेट करतो खास करी जियो मानको तो बेसी इरिटेट करतो तुम इरिटेशन टाको एंगर रे कन्वर्ट काई करनी एंगर रे कन्वर्ट कर रागटा सेठी रहया दरकार एमती गोटे दिन मोर आसीबो एई सळा बस को केबे उठिबिनी के केबे से एंगर टाको केबे एक्सप्रेस करछो ना काई कहल वी इजिली फॉरगेट ना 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 ई बस अच्छी ठीक अच्छी लाइफ जमती चलती चलती व्हाई लाइफ को सेमती चलेबार ना एंगर को कन्वर्ट करो चेंज करो यू नीड टू चेंज योर लाइफ स्टाइल केत बड़े ये जिनस तुम जो कहल कि सार केमी कर ये जिनस ही ड्राइव करे कि केबी गोटे एमती जीवनटार स्टाइल लाइफ स्टाइल एमती हम मैंने मत फरक पड़ न कि 20,000 देखिए फ्लाइट टिकेट करी ना करी मत फरक पड़ न 50,000 रुपीज जदि ना मुझे ट्रिप्रे बर्बाद कर 60,000 ट्रिप्रे बर्बाद कर फरक पड़ न जितने को सही सेम जगार गोटे आईएस अफिसर भी खर्च करने को डर थो कि 60,000 पड़े मोर गोटे मसर सालरी पड़े से मत फरक पड़ न योर लाइफ स्टाइल सुड भी सो हाए तुम थट जी हाए थो तुम लाइफ स्टाइल से हाए थो आई कौन दरकार ड्रीम दरकार भिजन दरकार एंगर दरकार रागटा कौटी पुणी ना से लोक नुह रागटा योर सिचुएशन कि मत तू लाइफ या देखेलु ना तते मुझ चैलेंज कली आज तते मुझ चैलेंज कली तते मुझ देखेबी दिस इज कॉल्ड अ रियल एंगर आज से ही एंगर को तुम जो एक्सप्रेस कर पार्च ताल तुम लाइफ टू बेहतरीन और बेस्ट लाइफ के हेनी कहती बा तुमको लाथ जी शिखेब ना तुमको कहीं टीचर से शिखेब जीवन जो लाथ मारे ना एमती एमती जगार लाथ मारे मैंने तुम से जिनसा भूली पारे आला टीसी भी पांचटा सांग थे मत ही सला मानने मोर कलर ही धरिकी बाहर करता मुझे कहूँ सला से बाहर करता मत ही तेज जलिल करार मत ही बाहर कलु ठीक अच्छे मुँह देखेबी से सांग आज भी ट्रेन में जाऊँच से सांग आज भी ट्रेन में जाऊँ मत भगवान किसी ना कि कारण देक पठाईते कि तोर ही कलर धरा हे कारण तत फ्लाइट रे उड़बार अच्छे ना समस्ते उड़बार क्षमता रखे कारण समस्त मनरे से राग ना ना बुझे तेणुक एंगर को कन्वर्ट कर एक्सप्रेसन एक्सप्रेसन टा गोल रे कन्वर्ट कर तुम भिजन ही तुमको सब कारण दब मुझे पहुँची बिना भिजन में तुम जिते पाठ पढ़ जिते मेहनत कर जिते स्टडी मेटेरियाल कलेक्ट कर ये सब हूँ कौन कहल हावा आ कि नुह।